ଏବେ ଚର୍ଚ୍ଚାରେ ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ଙ୍କ ଭଉଣୀ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଉତ୍ତର କୋରିଆ ରାଷ୍ଟ୍ରପତିଙ୍କ ଭଉଣୀ କିମ୍ ୟୋ ଜୋଙ୍ଗଙ୍କ ଧମକ। ଯଦି 4 ବର୍ଷ ଶାନ୍ତିରେ ଶୋଇବାକୁ ଚାହୁଁଛ ତାହେଲେ ଏମିତି କାମ କରନି ଯେମିତି ନିଜର ନିଦ ହଜିଯିବ। ଆମେରିକା ଓ ଦକ୍ଷିଣ କୋରିଆ ମଧ୍ୟରେ ଚାଲିଥିବା ମିଳିତ ସାମରିକ ଅଭ୍ୟାସ ଯୋଗୁଁ ଏପରି ଧମକ ଦେଇଛନ୍ତି କିମ୍। ଚୀନ ଓ ଉତ୍ତର କୋରିଆକୁ ଉଚିତ ଜବାବ ଦେବା ପାଇଁ ଆମେରିକା ସହ ହାତ ମିଳାଇଛି ଦକ୍ଷିଣ କୋରିଆ। ଉତ୍ତର କୋରିଆର ଏକ ଛତ୍ରବାଦୀ ଶାସକ ତଥା ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ଙ୍କ ପ୍ରଭାବଶାଳୀ ଭଉଣୀ କିମ୍ ୟୋ ଜୋଙ୍ଗଙ୍କ ବିଷୟରେ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ତର୍ଜାତିକ ସ୍ତରରେ ଲାଗିଥାଏ ଚର୍ଚ୍ଚା। ଏବେ ଆଉ ଏକ କାରଣ ଯୋଗୁଁ କିମ୍ ୟୋ ରହିଛନ୍ତି ଚର୍ଚ୍ଚାରେ। ନିକଟରେ ସିଧାସଳଖ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଧମକ ଦେଇଛନ୍ତି କିମ୍ ୟୋ। କହିଛନ୍ତି ଯଦି ଆଗାମୀ 4 ବର୍ଷ ଶାନ୍ତିରେ ଶୋଇବାକୁ ଚାହୁଁଛ ତାହେଲେ ଏମିତି କାମ କରନି ଯେପରି ତମର ନିଦ ହଜିଯିବ। ନିକଟରେ ଜୋ ବାଇଡେନ୍ ପ୍ରଶାସନର କେତେଜଣ ବରିଷ୍ଠ ଅଧିକାରୀ ଜାପାନର ରାଜଧାନୀ ଟୋକିଓ ଏବଂ ଦକ୍ଷିଣ କୋରିଆର ରାଜଧାନୀ ସିଓଏ ଗସ୍ତରେ ଆସିଛନ୍ତି। କେବଳ ଏତିକି ନୁହେଁ, ଗତ ସପ୍ତାହରୁ ଆମେରିକା ଏବଂ ଦକ୍ଷିଣ କୋରିଆ ଆରମ୍ଭ କରିଛନ୍ତି ମିଳିତ ମିଲିଟାରୀ ଏକ୍ସରସାଇଜ। ଚୀନ ଏବଂ ଉତ୍ତର କୋରିଆର ପ୍ରଭାବ କମ୍ କରିବା ପାଇଁ ଏହି ସାମରିକ ଅଭ୍ୟାସ ଆରମ୍ଭ କରାଯାଇଥିବାରୁ ଆମେରିକାକୁ ଏପରି ଧମକ ଦେଇଛନ୍ତି କିମ୍ ଜୋଙ୍ଗ ୟୁନ୍ଙ୍କ ଭଉଣୀ କିମ୍ ୟୋ ଜଙ୍ଗ। ଚୀନ ସହିତ ଉତ୍ତର କୋରିଆ ପାଖରେ ମଧ୍ୟ ଅନେକ ପ୍ରକାର ଆଣବିକ ଅସ୍ତ୍ରଶସ୍ତ୍ର ରହିଥିବାରୁ ତାହା ବିଶ୍ୱ ପାଇଁ ବିପଦ ବୋଲି ଆଶଙ୍କା କରାଯାଉଛି। ପୂର୍ବରୁ ଟ୍ରମ୍ପ ପ୍ରଶାସନ ଉତ୍ତର କୋରିଆର ଆଣବିକ କ୍ଷମତାକୁ ସଙ୍କୁଚିତ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ଏବେ ଜୋ ବାଇଡେନ୍ ସେହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗଙ୍କ ମୁଖ୍ୟ ରାଜନୈତିକ ପରାମର୍ଶଦାତା ଥିବା ତାଙ୍କ ଭଉଣୀ କିମ୍ ୟୋ ରାଜଧାନୀ ପ୍ୟଙ୍ଗୟାଙ୍ଗରୁ ପ୍ରକାଶ ପାଉଥିବା ରୋଡଙ୍ଗ ସିନମନ୍ ଖବରକାଗଜରେ ଆମେରିକା ତଥା ଜୋ ବାଇଡେନ୍ଙ୍କ ଉଦ୍ଦେଶ୍ୟରେ ଏହି ଧମକ ଦେଇଛନ୍ତି, ଯାହା ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଦକ୍ଷିଣ କୋରିଆ ଏବଂ ଉତ୍ତର କୋରିଆ ମଧ୍ୟରେ ବିଭିନ୍ନ ସମୟରେ ବିବାଦ ଚାଲିଥିବାରୁ ଆମେରିକା ନିଜ ଦେଶର ପ୍ରାୟ 28,500 ସୈନିକଙ୍କୁ ଦକ୍ଷିଣ କୋରିଆରେ ମୁତୟନ କରିଛି। ବିଭିନ୍ନ ସମୟରେ ସେଠାରେ 2 ଦେଶ ତରଫରୁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଚାଲିଥାଏ, ଯାହା ଉତ୍ତର କୋରିଆ ଏବଂ ଚୀନର ପ୍ରଭାବକୁ ରୋକିବା ପାଇଁ ଉଦ୍ଦିଷ୍ଟ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ।